କିନ୍ତୁ ଗ୍ଲାସ୍ରେ କିଛି ପାଣି ହେଇଛି, ପାଣିରେ ଚିନି ପକେଇଛି। ସରବତ କରିବା ପାଇଁ କିଛି ଲେମ୍ବୁ ମଧ୍ୟ ମୁଁ ନେଇଛି। ଦେଖନ୍ତୁ ଏହି ଗଛର ନାମ ଆମର ଏପଟେ କହନ୍ତି ନଣ୍ଡବା ବୋଲି। ଆର ମଞ୍ଜିକୁ ଯଦି ବାହାର କରିକି ଏଥିରେ ପକାଇବା ତାହେଲେ ଆମ ଦେହ ଥଣ୍ଡା ରହିବ। ଦେଖନ୍ତୁ ମୁଁ ଆଗରୁ କିଛି ମଞ୍ଜି ବାହାର କରିକି ରଖିଛି। ମୁଁ ଏଥିରେ ମଞ୍ଜିକୁ ପକାଇ ଦେଉଛି। କିଛି ସମୟ ପାଇଁ ଆମେ ମଞ୍ଜି ହେବେ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଆମ ଜେଜେମାଙ୍କ ମେଥଡ଼ର ପଣା ଇଏ। ଆମ ଜେଜେମା ଆଈ ଦେହ ଥଣ୍ଡା ରହିବା ପାଇଁ ଏମିତି ପଣା କରିକି ଆମକୁ ଦିଅନ୍ତି। ବର୍ତ୍ତମାନ ପିଇବା।